नमस्कार अपराह प्राइम को स्वागत करुच्छे मुझ शक्ति बुलेटिन को आगे ना कि प्रथम आस देखा कौन रही बर्तमान हेडलाइंस स्नान पूर्णिमा नीतिकांति चूड़ा 2020 नीतिकांति पुनरावृत्ति नहीं छतीसा निजोग बैठक निष्पत्ति राति गोटाए पहंडी आरंभ श्रीमंदिर चतुर्पार्श्वर जारी होगा 144 तारा खूब शीघ्र आसो प्रथम स्वदेशी डीएनए टीका अहमदाबाद फार्मा कंपानी जाइडस काडिला पक्षर विकसित 12-18 वर्ष पिला परीक्षण जाइकोव डी टीकार नेवाक पड़ो 3 डोज असहाय शिशु को सहायता पर आरंभ है आशीर्वाद योजना उभय बापा मां कि पर मुख्य उपार्जनकारी हर शिशु हे उपकृत 2020 एप्रिल 1 पर अनाथ होता पिला योजनारु लाभ राज्य 24 घंटा 3577 पॉजिटिव खोर्धारु सर्वाधिक 571 नुआ केस पुणी 40 जीवन नेला भाइरस 3590 पहुंचला मोट मृत्यु संख्या सेपटे देश में ह्रास पाँच आक्रांतों संख्या पंचभूत लीन है तपु मिश्र पार्थिव शरीर सत्यनगर श्मशान में शेषकृत्य संपन्न 28 दिन संग्राम पर कोरोना युद्ध में हारीगले दुई दशंधि धरी ओडिया इंडस्ट्री को देखते अनेक अभुला गीत शोक व्यक्त कले विशिष्ट व्यक्ति और प्रशंसक मदपी खाकीर मर्यादा भूलिले पुलिस बाबू बाबा नरसिंहपुर एसआई असभ्य आचरण पीसीआर भ्यान में अभद्र भाषा गाड़ी करुवर वीडियो वायरल थाना रे पुलिस बाबू का नारे एतला कटक कलेज छक विभत्सकांड दुकान बारंडार शुवा व्यक्ति को हत्या जड़े महिला गुरुतर मर्डर पचर आहत स्वामी संपृक्ति सन्देह मालगोदाम पुलिस छानबीन शेष होइछि छतीसा निजोग बैठक स्नान पूर्णिमा नहीं छतीसा निजोग बैठक में नीतिकांति चूड़ान्त करा जाइछि गत वर्ष भली चलित वर्ष मध्ये बिना भक्त सीमित संख्यक सेवायत को नहीं करा जिवो स्नान पूर्णिमा 2020 नीतिकांति रहबो पुनरावृत्ति राति गोटाए पहंडी आरंभ हेबो सकाळ 9टा रे जल लागी दिन 11टा रे गजानन बेश संध्या 5टा रे बाहुडा पहंडी चलित थर 15 दिन हेब अनवसर नीति श्रीमंदिर चतुर्पार्श्वर 144 धारा जारी रहिब पालिया सेवायत को दिजिव स्वतंत्र पास सूचना दे श्रीमंदिर नीति प्रशासक जितेन्द्र साहू इस संपर्क में अधिक सूचना पर सहित फोनलाइन जोड़ी होती है पूरी प्रतिनिधि आलोक आशुतोष आलोक नीतिकांति तो चूड़ांत हो जाए स्नान पूर्णिमा केवल स्नान पूर्णिमा ना पूरा रथयात्रा प्रक्रिया नीतिकांति आज बैठक में चूड़ांत हो शक्ति जाए देखो गत वर्ष भाई चलित वर्ष विश्व प्रसिद्ध घोषयात्रा इतिहास रचिक आपड़ जानते गत वर्ष कोविड महामारी पर बिना भक्त रथयात्रा अनुषित होता सामान ढांचार चलित वर्ष से सामान एसओपी जारी करना भक्त रथयात्रा हम किंतु आज जो छतीसा निजोग गुरुत्वपूर्ण बैठक होता से बैठक में रथयात्रा और देवस्नान पूर्णिमी तमाम नीतिकांति संपादित हो नीतिकांति चूड़ांत हो जानते जेहेतु आज महाप्रभु राजेन्द्र अभिषेक नीति रही आज आरंभ कर महाप्रभु नीलाद्री विजय पर्यंत समस्त नीतिकांति कि भाव शृंखलित होकर से नहीं छतीसा निजोग आज अनुमोदित गत वर्ष भाई सामान ढांचार चलित वर्ष रात गोटे बेलू पहंडी हे अर्थात देवस्नान पूर्णिमा पड़ी जून मास 24 तारीख में 23 तारीख राति गोटे पहंडी आरंभ हम और सका 9टा रे महाप्रभु से दिव्य स्नान करेंगे 108 घर सुदर्शित जल में महाप्रभु स्नान करेंगे तापर आम कही गजपति महाराज छेरा पहरा करेंगे और दिन 11टा बेले महाप्रभु से दुर्लभ हाथी बेस अनुषित हम जहाँ कि भक्त साधारण मैंने घरे बस कि गणमाम जरिए देखी पारे तो निश्चित भाव में बर्तमान विस्तृत एसओपी विस्तृत नीति निर्घट बर्तमान श्रीमंदिर प्रशासन द्वारा कौन गणमाम को दि जाए ना कि पूर्वानुमान कले आज जहाँ छतीसा निजोग सदस्य मैंने कहते श्रीमंदिर प्रशासन तरफ आज जहाँ सूचना मिली सामान ढांचार गत वर्ष भाई जो समय सीमार कर देवस्नान पूर्णिमा और रथयात्रा सामान ढांचार से ही समय मुताबक करवायत सेवायत मान संख्या को सीमित रखी आज शुणा को मिली सेवायत मानक स्वतंत्र परिचय पत्र दिजाव
କୌଣସି ଅଣସେବାୟତ ଯେଭଳି ଭାବେ ସ୍ନାନ ମଣ୍ଡପକୁ ପ୍ରବେଶ କରିପାରିବେ ନାହିଁ, ଶ୍ରୀମନ୍ଦିରକୁ ପ୍ରବେଶ କରିପାରିବେ ନାହିଁ, ସେଥିପାଇଁ ପୁଲିସ ପ୍ରଶାସନ ତରଫରୁ ଯାତ୍ରା ବ୍ୟବସ୍ଥା କରାଯାଇଛି। ତମାମ ବଡ଼ ଦାଣ୍ଡ ଅଞ୍ଚଳକୁ ସହଜରେ ଏହାର ଲାଗୁ କରାଯିବ। ଗଳି କନ୍ଦି ସବୁକିଛି ବ୍ୟାରିକେଡ୍ରେ ସୀମିତ ରହିବ। ନିଶ୍ଚିତ ଭାବେ ଚଳିତ ବର୍ଷ ମଧ୍ୟ ବିନା ଭକ୍ତରେ ରଥଯାତ୍ରା ନୀତି କରିବାକୁ ଛତିଶଗଡ଼ ନିଯୋଗରେ ଆଜି ମୋହର ବାଜିଛି। ସତିଶାଇ धन्यवाद आलोक आशुतोष। सूचना पर आलोक आशुतोष आम प्रतिनिधि जो भाव में सूचना दूसरे कि गत वर्ष पर चलित वर्ष कोविड कटक भितर बिना भक्त संपादित हो पूरा रथयात्रा प्रक्रिया स्नान यात्रा ठार आरंभ कर श्रीमंदिर को बाहुड़ा पर्यंत नीलाद्री विदे पर्यंत प्रत्येक कार्य बिना भक्त केवल सेवायत मान द्वारा संपादन कर सबकि परवर्ती खबर को जीवा। बापा माँ कि पर मुख्य उपार्जनकारी हर शिशुं मुख्यमंत्री नुआ योजना आशीर्वाद उभय बापा माँ तथा सिंगल पेरेंट को हर पा मिल मासिक 2500 टंका केवल मुख्य उपार्जनकारी बापा माँ जन को हर पिलासिक 1500 टंका मिल नियमित भाव प्रतिवर्ष स्वतंत्र अभियान करेंगे जिलापाल। राज्य सरकार का स्वास्थ्य बीमा योजना विजु स्वास्थ्य कल्याण योजन पिलाने मागणा चिकित्सा सुविधा पाई स्वतंत्र जत्न आवश्यक करुवा पिला जातीय बा राज्य खाद्य सुरक्षा योजन सामिल करपा माँ का मृत्यु पूर्व पिला जो स्कूल में पढ़ुते से ही स्कूल में पढ़ा जारी रखिपारे दायित्व नहीं आत्मीय अं स्थान रो था तेज से पिलार पढ़ा व्यवस्था करदि आवश्यक पड़े तेज आदर्श विद्यालय केन्द्रीय विद्यालय किंवा से ही मानर विद्यालय पिला पढ़ापी साय पा दायित्व नहीं आत्मीय जदि चाहिए तेज पिला को अन्य स्कूल में पढ़ाई शिक्षा अधिकार आईन अनुसार जिलापाल सहयोग जगह देवे पिला संपत्तिर सुरक्षापी शिशु मंगल समिति जिला शिशु सुरक्षा यूनिट तहसिलदार और पुलिस सह समन्वय रखी आवश्यक पदक्षेप ने योजनापी योग्य पिला दायित्व नहीं आत्मीय मैंने मृत्यु प्रमाणपत्र डीसीपीयू को आवेदन करें। देशर खूब शीघ्र मिल प्रथम स्वदेशी डीएनए टीका अहमदाबाद फार्मा कंपानी जाइडस काडिला पक्षर प्रस्तुत कोविड टीका जाइकोव टी खूब शीघ्र बजार को आसवर संभावना रही। कंपानी ए टीकार जरूरी व्यवहार पर आसंता सप्ताह आवेदन कर टीका को कर्तृपक्ष मंजूरी देले विश्वर प्रथम डीएनए टीका भारतीय मानक कोविशील्ड कोभाक्सीन और स्पुटनिक भी टीका मिलता बेले चतुर्थ टीका भाव में जाइकोव डी मिल जाए तृतीय लहर को आखिआगे रखी यह टीका को 12-18 वर्ष पिला परीक्षण तेणु जाइडस काडिलार टीका वयस वर्गर पिला दिजार जथेष संभावना रही। डीएनए प्लाज्मिड भित्तिक जाइकोव डी टीकार तीन टी डोज नेबाक सूचना मिली यह एकमात्र टीका जो थे तीन टी डोज नेबाक पड़ो। आसंताकालीठ कैंपेन मोड्रे आरंभ हो टीकाकरण प्रक्रिया केन्द्र सरकार नुआ टीका नीति अनुजाई हो टीकाकरण प्रत्येक दिन 3 लाख टीकाकरण करने लक्ष्य रखिंट सरकार आसंताकाली राज्य समस्त ब्लॉक और म्युनिसिपालिटी कैंपेन मोड्रे हो टीकाकरण उभय राज्य आनी और केन्द्र सरकार जोगाई टीका लोक दिज्व प्रत्येक ब्लॉक में 5 सेसन एनएससी 5 लेखाएं सेसन पौर परिषद 10 महानगर निगम 20 सेसन करने स्वास्थ्य विभाग पक्षर उभय ऑनलाइन और ऑफलाइन टीकाकरण पर जिला स्तर में योजना कर ठीक समय द्वितीय डोज दिजा गुरुत्व दि जाने समस्त जिलापाल स्वास्थ्य विभाग अतिरिक्त मुख्य शासन सचिव निर्देश देते। राज्य में गत 24 घंटे 3577 नुआ पॉजिटिव चिन्हट होती खोर्धार सर्वाधिक 571 नुआ संक्रमित चिन्हट होता बेले कोरोना मृत्यु किंतु ब्रेक लगुना पुणी 40 जीवन नहीं भाइरस यहाँ मिसाई ओडिशा 3590 पहुंची कोरोना जनित मृत्यु संख्या 24 घंटे कटक बरगड़ 5 जन जीवन नहीं कोरोना संबलपुर मयूरभंज और कोरापुट रू 4 जन लेखाएं मृतक रही अन्य जिलागुड़िक कटक्रु 407 जाजपुरु 337 पुरी 237 और बालेश्वर 205 पॉजिटिव रही।
ଖବର ଜାରି ରହିବା ସମୟ ହୋଇଛି ବୁଲେଟିନ୍ରେ ଗୋଟେ ଛୋଟ ବିରତିର। ଯାଜପୁର ଜିଲ୍ଲା ବରୀ ବ୍ଲକ ଶଙ୍କରାକୁଳ ଗାଁରେ ଅଭାବନୀୟ ଘଟଣା। ବ୍ରାହ୍ମଣୀ ନଦୀରେ ଗାଧୋଉଥିବା ବେଳେ ବୁଡ଼ିଗଲେ ଦୁଇ ଯୁବକ। ଗ୍ରାମବାସୀ ଅଗ୍ନିଶମ ବାହିନୀ ଖୋଜାଖୋଜି କରିବା ପରେ ଦୁଇ ଯୁବକଙ୍କର ମୃତଦେହ ଉଦ୍ଧାର ହୋଇଛି। ମୃତକ ଦୁଇ ଜଣ ହେଲେ ବାଲିଆ ଗାଁର କାଳନ୍ଦି ପଣ୍ଡାଙ୍କ ପୁଅ ଜିତେନ୍ଦ୍ର ଏବଂ ଶରତ ମିଶ୍ରଙ୍କ ପୁଅ ସୁନୀଲ। ଆଜି ଉଭୟ ଯୁବକ ଗାଧୋଉଥିବା ପାଇଁ ନଦୀକୁ ଯାଇଥିଲେ, ଗୋଡ଼ ଖସିଯିବାରୁ ବୁଡ଼ି ଯାଇଥିଲେ। ଖବର ପାଇ ଗ୍ରାମବାସୀ ପ୍ରଥମେ ଖୋଜାଖୋଜି କରିବା ପରେ ସ୍ଥାନୀୟ ଅଗ୍ନିଶମ ବାହିନୀକୁ ଖବର ଦେଇଥିଲେ। ନଦୀରୁ ଉଭୟଙ୍କର ମୃତଦେହ ଉଦ୍ଧାର କରାଯାଇଛି। ପୁଣି ଟଳିଲେ ମାଓବାଦୀ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓବାଦୀ ଗୁଳି ବିନିମୟ ହୋଇଛି। ନାରାୟଣପୁର ଥାନା ଅର୍ଚ୍ଚା ଅଞ୍ଚଳରେ ଯବାନ ଆଉ ମାଓବାଦୀ ଗୁଳି ବିନିମୟରେ ନିହତ ହୋଇଛନ୍ତି ଦୁଇ ମାଓବାଦୀ। କମ୍ବିଂ ସମୟରେ ଦୁଇ ଜଣ ମାଓବାଦୀଙ୍କର ମୃତଦେହ ଉଦ୍ଧାର ସହ 303 ବୋର୍ ରାଇଫଲ, 315 ବୋର୍ ବନ୍ଧୁକ, କିଛି ବିସ୍ଫୋରକ ସାମଗ୍ରୀ ଜବତ ହୋଇଛି। ଏବେ ବି ସ୍ଥାନୀୟ ଅଞ୍ଚଳରେ କମ୍ବିଂ ଜାରି ରହିଛି। ଏ ସମ୍ପର୍କରେ ଅଧିକ ଅପଡେଟ୍ ପାଇଁ ଆମ ସହିତ ଫୋନ୍ଲାଇନ୍ରେ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ବିକ୍ରମ ସ୍ୱାଇଁ। ବିକ୍ରମ, ଇଏ କେତେବେଳର ଘଟଣା ଏବଂ କେବଳ ଦୁଇ ଜଣ ମାଓବାଦୀ ଏଥିରେ ସମ୍ପୃକ୍ତ ଅଛନ୍ତି ନା ଅଧିକ ମାଓବାଦୀଙ୍କର ବି ମୃତ୍ୟୁ ହୋଇଥାଇପାରେ? କାଲିଠୁ ଡିଆର୍ଜି ମାନେ ନାରାୟଣ ଅନ୍ତର୍ଗତ ଅର୍ଚ୍ଚା, ନାରାୟଣପୁର ଥାନା ଅନ୍ତର୍ଗତ ଅର୍ଚ୍ଚା ଅଞ୍ଚଳରେ କମ୍ବିଂ ଅପରେସନକୁ କାମ କରିଥିଲେ, ଯାହାଫଳରେ ଯେ ଅର୍ଚ୍ଚା ଅଞ୍ଚଳରେ ଯେ ଜଙ୍ଗଲ ଅଛି ସେଠାରେ ମାଓ କ୍ୟାମ୍ପ ଥିବାର ସୂଚନା ପାଇଥିଲା ଡିଆର୍ଜି ଯବାନ। ସେ ଅତର୍କିତ ଯେତେବେଳେ ମାଓ କ୍ୟାମ୍ପ ପାଖରେ ପହଞ୍ଚିଥିଲେ ସେ ସମୟରେ ମାଓବାଦୀମାନେ ଅତର୍କିତ ଯବାନ ଉପରେ ଆକ୍ରମଣ କରିଥିଲେ। ପାଲଟା ଜବାବ ଦେବାବେଳେ ଯବାନମାନେ ମଧ୍ୟ ମାଓବାଦୀ ଉପରକୁ ପ୍ରତି ଆକ୍ରମଣ କରିଥିଲେ, ଯାହାଫଳରେ ଦୁଇ ଜଣ ମାଓବାଦୀ ସେଠାରେ ଟଳି ଯାଇଛନ୍ତି। ଯେତେବେଳେ ସେ ଅଞ୍ଚଳକୁ କମ୍ବିଂ ଅପରେସନ କରାଯାଇଥିଲା ସେ ସମୟରେ ବିପୁଳ ପରିମାଣ ମାଓ ସାମଗ୍ରୀ ସହ ତିନୋଟି ବନ୍ଧୁକ ଅନ୍ୟାନ୍ୟ ସାମଗ୍ରୀ ଜବତ ହୋଇଛି। କମିଂ ଏବେ ବି ଜାରି ରହିଛି ନିଶ୍ଚିତ ଭାବରେ କହିବା ସତୀଶ ଭାଇ, ସେଇ ଅଞ୍ଚଳ ଯେହେତୁ ମାଓବାଦୀଙ୍କର ଦବଦବା ସବୁବେଳେ ରହିଆସିଛି, ତ ସେଇ ଅଞ୍ଚଳରେ ଡିଆର୍ଜି ଯବାନ ତା ସହିତ ସିଆର୍ପିଏଫ୍ ବାହିନୀଙ୍କର ଅପରେସନ ଜୋରଦାର ଚାଲିଛି। କାହିଁକି ନା କିଛି ମାଓବାଦୀ ଅଛନ୍ତି ସେଠାରେ ବଡ କ୍ୟାମ୍ପ ଯାହା ଚାଲିଥିଲା ଯାହା ସୂଚନା ମିଳୁଛି, ତ ଜଙ୍ଗଲର ସୁଯୋଗ ପାଇ ସେମାନେ ଜଙ୍ଗଲ ମଧ୍ୟକୁ ଚାଲି ଯାଇଛନ୍ତି ସେମାନଙ୍କୁ ଧରିବା ପାଇଁ, ଅନ୍ୟ ମାଓବାଦୀମାନେ ଥିଲେ ସେମାନଙ୍କୁ ଧରିବା ପାଇଁ ଡିଆର୍ଜି ବାହିନୀ ତା ସହିତ ସିଆର୍ପିଏଫ୍ କମ୍ବିଂ ଅପରେସନ ଜୋରଦାର କରିଛି। ସତୀଶ କହିବା ଛତିଶଗଡ଼ ଅଞ୍ଚଳରେ ମାଓବାଦୀଙ୍କ ଦିନକୁ ଦିନ ପ୍ରାଦୁର୍ଭାବ ବଢ଼ିଥିବା ବେଳେ ଡିଆର୍ଜି ଯବାନମାନଙ୍କୁ ଗୋଟିଏ ପରେ ଗୋଟିଏ ବଡ଼ ବଡ଼ ସଫଳତା ମିଳୁଛି, ଯାହାଫଳରେ କି ମାଓବାଦୀ ଆତ୍ମସମର୍ପଣ କରିବା ସହ ବହୁତ ଅନେକ ମାଓବାଦୀ ମଧ୍ୟ କାମ କରୁଛନ୍ତି, ଯାହାକି କହିବା ଯେ ଛତିଶଗଡ଼ରେ ଦିନ ପ୍ରତିଦିନ ମାଓବାଦୀଙ୍କର ସଂଖ୍ୟା କମିବାରେ ଲାଗିଛି। ବିକ୍ରମ, ଏ ଯୋଉ ମାଓ କ୍ୟାମ୍ପକୁ ଧ୍ୱଂସ କରିଛନ୍ତି କମ୍ବିଂ ସମୟରେ ବା ଗୁଳି ବିନିମୟ ସମୟରେ, ତ କେତେ ମାଓବାଦୀ ଏ କ୍ୟାମ୍ପରେ ଥିଲେ ସେ ସମ୍ପର୍କରେ ସୂଚନା ଦେଲେଣି ସ୍ଥାନୀୟ ପୁଲିସ? ଇନ୍ସପେକ୍ଟର କହିବା ବାଟାଲିୟନ 16ର ଯବାନ ମାଓବାଦୀମାନେ ସେଠାରେ ଥିବା ଯାହା ସୂଚନା ମିଳୁଛି, କିଛି ଜାଗାରେ ସୂଚନା ମିଳୁଛି ଯେ ଢିଡ଼ିମା ସେ ଜାଗାରେ ନିଜେ ଉପସ୍ଥିତ ଥିଲା, ଯାହାଫଳରେ କି ଡିଆର୍ଜି ସିଆର୍ପିଏଫ୍ଙ୍କ ମିଳିତ ଅପରେସନ ଚାଲିଥିଲା ସେ ଜାଗାରେ, ହିଡ଼ିମାକୁ ଧରିବା ପାଇଁ ପ୍ରୟାସ ମଧ୍ୟ ଚାଲିଛି, ଅପରେସନ ପ୍ରହାରକୁ ଜୋରଦାର କରାଯାଇଛି ସେ ଜାଗାରେ। କାହିଁକି ନା କହିବା ଛତିଶଗଡ଼ ଯେଉଁଭଳି ଭାବରେ ମାଓବାଦୀମାନେ ପ୍ରାଦୁର୍ଭାବ ଦିନକୁ ଦିନ ବଢ଼େଇ ଚାଲିଛନ୍ତି, ତାକୁ କମାଇବା ପାଇଁ ସବୁବେଳେ ଛତିଶଗଡ଼ ସରକାର ତା ସହିତ ଡିଆର୍ଜି ଯବାନ ସିଆର୍ପିଏଫ୍ଙ୍କ ମିଳିତ ଅପରେସନ ଚାଲିଛି। ଅନେକ ପରିମାଣର ମାଓବାଦୀ, ସବୁଠୁ ବଡ଼ କ୍ୟାମ୍ପ ଥିଲା ସେଇ ଜାଗାରେ ଯାହା ସୂଚନା ମିଳୁଛି ସେଥିପାଇଁ। ଧନ୍ୟବାଦ ବିକ୍ରମ ସୂଚନା ପାଇଁ। ବିକ୍ରମ ସ୍ୱାଇଁ ଆମ ପ୍ରତିନିଧି ଯେଉଁଭଳି ଭାବରେ ସୂଚନା ଦେଉଥିଲେ, ବଡ଼ କ୍ୟାମ୍ପ ଚାଲିଥିଲା କିନ୍ତୁ ଅଚାନକ ଚଢ଼ାଉ କରିଥିଲେ ମିଳିତ ବାହିନୀ, ଗୁଳି ବିନିମୟ ହୋଇଥିଲା, ଦୁଇ ଜଣ ମାଓବାଦୀଙ୍କର ମୃତ୍ୟୁ ହୋଇଛି, ଅନେକ ମାଓ ସାମଗ୍ରୀ ମାରଣାସ୍ତ୍ର ସବୁ ଜବତ କରାଯାଇଛି ସେ କ୍ୟାମ୍ପ ନିକଟରୁ ଘଟଣାସ୍ଥଳରୁ। ଏବେ ବି କମ୍ବିଂ ଅପରେସନ ସ୍ଥାନୀୟ ଅଞ୍ଚଳରେ ଚାଲିଛି, ଅନ୍ୟ ମାଓବାଦୀମାନେ ସେଠାରୁ ଫେରାର ହୋଇଯାଇଛନ୍ତି ଜଙ୍ଗଲ ଭିତରକୁ। ପରବର୍ତ୍ତୀ ଖବରକୁ ଯିବା। ଖୁବ୍ ଶୀଘ୍ର ଡିସ୍ଚାର୍ଜ ହେବେ ବିରୋଧୀ ଦଳ ନେତା ପ୍ରଦୀପ୍ତ ନାୟକ, ଆସନ୍ତା 3-4 ଦିନ ଭିତରେ ଡିସ୍ଚାର୍ଜ ହେବେ ବୋଲି ଏମ୍ସ ପକ୍ଷରୁ ସୂଚନା ଦିଆଯାଇଛି। ବର୍ତ୍ତମାନ ତାଙ୍କର ସ୍ୱାସ୍ଥ୍ୟବସ୍ଥାରେ ବେଶ୍ ଉନ୍ନତି ଆସିଛି, ସେମି ଆଇସିୟୁରେ ଥିଲେ ମଧ୍ୟ ସାଧାରଣ ୱାର୍ଡ ଭଳି ତାଙ୍କର ଚିକିତ୍ସା ଚାଲିଛି। ଏବେ ସେ କଥାବାର୍ତ୍ତା କରୁଛନ୍ତି, ଚଲାବୁଲା କରିପାରୁଛନ୍ତି, ତାଙ୍କୁ ଏବେ
ଚୁଡ଼ା ଆଉ କଦଳୀ ଖାଇବାକୁ ଦିଆଯାଉଛି। ଚାରିଜଣିଆ ଡାକ୍ତରୀ ଦଳ ତାଙ୍କ ଚିକିତ୍ସା କରୁଛନ୍ତି। କରୋନାରେ ଆକ୍ରାନ୍ତ ହୋଇ 2 ମାସ ତଳେ April 20 ତାଙ୍କୁ ଭୁବନେଶ୍ୱର ଏମ୍ସରେ ଭର୍ତ୍ତି କରାଯାଇଥିଲା। ଏବେ ସେ କୋଭିଡ୍ ନେଗେଟିଭ୍ ଅଛନ୍ତି। ଦେଖନ୍ତୁ ସ୍ୱାସ୍ଥ୍ୟ ଅବସ୍ଥା ସାର୍ଙ୍କର ବହୁତ ଭଲ ଅଛି। ଆଇସିୟୁରେ ତାଙ୍କୁ ରଖାହେଇଛି। ଅନ୍ୟ ଯେଉଁ ସପୋର୍ଟ ତାକୁ ବାହାର କରାହେଇକି ସେ ମାନେ ୱାର୍ଡ଼ରେ ଥିଲା ଭଳିଆ ଅଛନ୍ତି। ପ୍ରତିଦିନ ତାଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଚେକଅପ୍ ହେଉଛି, ରିପୋର୍ଟ ବି ଯାଉଛି, ଆଉ ବହୁତ ସ୍ୱାସ୍ଥ୍ୟ ଅବସ୍ଥା ଭଲ ଅଛି। ସେ ବର୍ତ୍ତମାନ ନିଜେ ଚାଲିବା ଆରମ୍ଭ କଲେଣି, ଚାଲୁଛନ୍ତି, ଟିକିଏ ଟିକିଏ ସେମି ସଲିଡ଼ ଖାଦ୍ୟ ବି ଖାଉଛନ୍ତି। ଆମର ଯେଉଁ ଆସେସମେଣ୍ଟ ଟିମ୍ ମତ ଅନୁସାରେ ସେ ଆଉ 3-4 ଦିନ ପରେ ଆମେ ତାଙ୍କୁ ଡିସଚାର୍ଜ ବି କରିଦେବୁ। ରାଜଧାନୀର ବୁଦ୍ଧେଶ୍ୱରୀ କଲୋନୀରୁ ହାଇ ପ୍ରୋଫାଇଲ୍ ସେକ୍ସ ରାକେଟ୍ ଠାବ ହୋଇଛି। ଜଣେ ଦେହଜୀବୀଙ୍କୁ ଉଦ୍ଧାର କରିବା ସହ 3 ଗ୍ରାହକଙ୍କୁ ଗିରଫ କରିଛି ଲକ୍ଷ୍ମୀସାଗର ଥାନା ପୁଲିସ। ଖବର ପାଇ ବୁଦ୍ଧେଶ୍ୱରୀ କଲୋନୀର ଏକ ଗେଷ୍ଟ ହାଉସ୍ରେ ଚଢ଼ାଉ କରିଥିଲା ପୁଲିସ। ସେଠାରୁ ଅନେକ ଆପତ୍ତିଜନକ ସାମଗ୍ରୀ ମଧ୍ୟ ଜବତ ହୋଇଛି। ଗିରଫ ଅଭିଯୁକ୍ତଙ୍କୁ ପଚରାଉଚରା ସହ ତଦନ୍ତ କରୁଛି ପୁଲିସ। ତେବେ ରାଜଧାନୀରେ କରୋନା କଟକଣା ସତ୍ତ୍ୱେ କିଭଳି ଦେହ ବେପାର ଚାଲିଛି ତାହା ସବୁଠୁ ବଡ଼ ପ୍ରଶ୍ନ। ଆମର ଏଇଟା ବୁଦ୍ଧେଶ୍ୱରୀ କଲୋନୀରୁ ଧରାହେଇଛି। ଆମର ଗୋଟେ ଇନଫର୍ମେସନ୍ ଥିଲା ଯେ ସେକ୍ସ ରାକେଟ୍ ଚାଲିଛି। ଆମର ଷ୍ଟାଫ୍ ଯାଇଥିଲେ, ଗଲା ବେଳକୁ 3 ଜଣ ପୁଅ ଆଉ ଗୋଟେ ଝିଅ ଧରାହେଇଛି। ତା'ର ଚାଲିଛି, ଅଣାହେଇଛି, ପଛରାଚରା ଚାଲିଛି। ନାଇଁ ସେମିତି କିଛି କହିହେବନି, ଚାଲିଛି, ପଛରାଚରା ଚାଲିଛି, ଯାହା ବାହାରିବା ପରେ ଜଣାପଡ଼ିବ। ଜବତ ହେଇଛି ଜିନିଷ? ଜବତ ହଁ ହେଇଛି, ମୋବାଇଲ୍ ହେଇଛି ଆଉ ଆପତ୍ତିଜନକ ଜିନିଷ ସବୁ ଜବତ ହେଇଛି। ଖବର ଜାରି ରହିବା ସମୟ ହେଉଛି ଅପରାହ୍ନ ପ୍ରାଇମ୍ରେ ଆଉ ଏକ ଛୋଟ ବିରତି। ଏକବିଂଶ ଶତାବ୍ଦୀର ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ସଚିନ ତେନ୍ଦୁଲକର ଶ୍ରୀଲଙ୍କାର ପୂର୍ବତନ ଅଧିନାୟକ କୁମାର ସାଙ୍ଗକାରଙ୍କୁ ପଛରେ ପକାଇ ଏହି ସମ୍ମାନ ହାସଲ କରିଛନ୍ତି ସଚିନ। ଷ୍ଟାର ସ୍ପୋର୍ଟସ୍ ପକ୍ଷରୁ ସଚିନଙ୍କୁ ଶ୍ରେଷ୍ଠ ବ୍ୟାଟ୍ସମ୍ୟାନ୍ ଭାବରେ ମନୋନୀତ କରାଯାଇଛି। 2013 ସଚିନ କ୍ରିକେଟକୁ ବାଏ ବାଏ କହିଥିଲେ। ଅବସର ନେବାର 8 ବର୍ଷ ପରେ ତାଙ୍କୁ ଏହି ସମ୍ମାନ ମିଳିଛି। ସଚିନ ଓ ସାଙ୍ଗକାରଙ୍କ ମଧ୍ୟରେ କଡ଼ା ମୁକାବିଲା ହୋଇଥିବା କଥା ଭାରତର ପୂର୍ବତନ ଅଧିନାୟକ ସୁନୀଲ ଗାଭାସ୍କର କହିଛନ୍ତି। ଏଥିରେ ବିଚାରକ ମଣ୍ଡଳୀ ସଚିନଙ୍କ ନାଁରେ ମୋହର ମାରିଥିଲେ। ଅନ୍ତର୍ଜାତୀୟ କ୍ରିକେଟରେ ସଚିନ 100 ଶତକ ହାସଲ କରିଛନ୍ତି। ଏଥିମଧ୍ୟରୁ ଟେଷ୍ଟରେ 51 ଓ ଦିନିକିଆରେ 49 ଶତକ ରହିଛି। ପରବର୍ତ୍ତୀ ଖବରକୁ ଯିବା। କଟକ ନରସିଂହପୁରରେ ପୁଲିସର ଦବଙ୍ଗିରି। ମଦ ପିଇ PCR ଭ୍ୟାନରେ ବାବାଜୀଙ୍କୁ ଅଭଦ୍ର ଭାଷାରେ ଗାଳିଗୁଲଜ। ସୋସିଆଲ ମିଡିଆରେ ଭିଡ଼ିଓ ଭାଇରାଲ ପରେ ଅଡୁଆରେ ନରସିଂହପୁର ASI ପବିତ୍ର ମୋହନ ପଟ୍ଟନାୟକ ସେ ବାବା ଗୋବିନ୍ଦ ଚରଣ ଦାସଙ୍କୁ ଖରାପ ବ୍ୟବହାର କରିଥିବା ନେଇ ଥାନାରେ ଏତଲା ମଧ୍ୟ ହୋଇଛି। ତେବେ ପଚରାଉଚରା ପାଇଁ ନିଆଯାଉଥିବା ବେଳେ ପୁଲିସ ବାବୁଙ୍କର ଏଭଳି ଆଚରଣକୁ ନେଇ ପ୍ରଶ୍ନ ଉଠିଛି। ଶୁଣନ୍ତୁ କ'ଣ ଥିଲା ପୁରା ଘଟଣା। ଆପଣଙ୍କୁ ଦେଖେଇ ଚାଲନ୍ତୁ। ଆମେ ଚୋର ନା କ'ଣ ଗାଡ଼ିରେ ଯେତେବେଳେ ମୋତେ ବସେଇଲେ ବହୁତ ଅସଭ୍ୟାସରେ ମୋତେ ଗାଳି କରିଛନ୍ତି। ପୁଅ ବାପାଜୀ ହେଇଛୁ, ଭାଗବତ ମାନେ କ'ଣ, ଆଉ ଅତ୍ୟଧିକ ମଦ୍ୟପାନ କରିଛନ୍ତି। ତାଙ୍କ ଷ୍ଟାଫ୍ମାନଙ୍କୁ ମଧ୍ୟ ସେ ଚିହ୍ନି ପାରୁନାହାନ୍ତି ଯେ କିଏ ପଛରେ ବସି ଲାଇଟ୍ ମାରିକି ଦେଖେଇବାକୁ ମଧ୍ୟ ପଡ଼ିଛି ନୁହଁ। ଏବଂ ଏତେ ମଧ୍ୟ ପିଇକି ଏମିତି ଡ୍ୟୁଟି କରିବା କଥା ନୁହେଁ। ଆଉ ଏତେ ବଡ଼ ଶିକ୍ଷିତ ସେମାନେ, ଆଉ ଏତେ ବଡ଼ ପୋଷ୍ଟରେ ଅଛନ୍ତି, ଆଉ ସେମାନେ ନିହାତି ପକ୍ଷରେ ତାଙ୍କ ଡ୍ୟୁଟିଟାକୁ ସୁଚାରୁ ରୂପେ କରିବା ଦରକାର। ପବିତ୍ର ମୋହନ ପଟ୍ଟନାୟକ ଜୈନିକ ASI ନରସିଂହପୁର ଥାନା, ସେ ବାବାଙ୍କୁ ଅତି ଅଭଦ୍ର ଭାଷା, ଯେଉଁ ଭାଷା କି ଆମେ କଳ୍ପନା ବାହାରେ ଯେଉଁମାନେ କି କହିବାକୁ ଆମକୁ ବି ଲଜ୍ଜା ଲାଗୁଛି, ଅତି ଅଭଦ୍ର ଅଶାଳୀନ ଭାଷା ପ୍ରୟୋଗ କଲେ ଏବଂ ତାଙ୍କୁ କହିଲେ ଯେ ତୋତେ ଲଙ୍ଗଳା କରିକି ପିଟିବି। ତେଣୁ ନିବେଦନ କରୁଛୁ ଆମେ ନରସିଂହପୁର ଥାନା ISIଙ୍କି ଯେ ୟା ଉପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ହେଉ। ଯଦି ନ ହେବ ଆମେ 7 ଦିନ ଭିତରେ ଥାନା ଘେରାଉ କରିବୁ, ନହେଲେ ଏସ୍ପିଙ୍କ ପାଖରେ ଫେରାଇ ଦେବୁ, ନହେଲେ କମିଶନରକୁ ଭେଟିବୁ। ପଞ୍ଚଭୂତରେ ଲୀନ ହେଲା ସୁନାମଧନ୍ୟ ଗାୟିକା ତପୁ ମିଶ୍ରଙ୍କ ପାର୍ଥିବ ଶରୀର। ଗତକାଲି ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ହୋଇଥିଲା। ଆଜି ସତ୍ୟନଗରସ୍ଥିତ ଶ୍ମଶାନରେ ତପୁ ମିଶ୍ରଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଦୀର୍ଘ 28 ଦିନ ଧରି ହସ୍ପିଟାଲରେ ଚିକିତ୍ସିତ ହେବା ପରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତପୁ କରୋନାରେ ଆକ୍ରାନ୍ତ ହୋଇ ହସ୍ପିଟାଲରେ ଭର୍ତ୍ତି ହୋଇଥିଲେ ଓ ପରେ ଫୁସ୍ଫୁସ୍ ସଂକ୍ରମଣ ଘଟି ସ୍ୱାସ୍ଥ୍ୟାବସ୍ଥା ସଙ୍କଟାପନ୍ନ ହୋଇଥିଲା। ଶନିବାର ରାତିରେ ତାଙ୍କର ପରଲୋକ ହୋଇଛି। ସମୟ ହେଉଛି ବୁଲେଟିନ୍ରେ ବର୍ତ୍ତମାନ ପାଇଁ ଖବରକୁ ଏଇଠି ରଖିବା। ନମସ୍କାର।